ଆଖୁ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ଚିନି ଶିଳ୍ପକୁ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସରକାରଙ୍କ ଟାସ୍କଫୋର୍ସ ଗଠନକୁ ଚାଷୀଙ୍କ ଉପହାସ। ଗଞ୍ଜାମ ଜିଲ୍ଲା ଆସିକାରେ 1956 ମସିହାରେ ସ୍ଥାପିତ ହୋଇଥିଲା ସର୍ବବୃହତ୍ ଚିନି ଶିଳ୍ପ। 1963 ମସିହାରୁ ଶିଳ୍ପରୁ ଚିନି ଉତ୍ପାଦନ ହେଉଥିଲା। ପରେ ପରେ ଏହାର କ୍ଷମତା ବୃଦ୍ଧି ହୋଇ ଚିନି ସହ ଅନ୍ୟାନ୍ୟ ପଦାର୍ଥ ଉତ୍ପାଦନ ହୋଇଆସୁଛି। ଚିନି ଶିଳ୍ପ ପ୍ରତିଷ୍ଠା ହେବା ପରଠୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀମାନେ ଆଖୁ ଚାଷ କରି ଶିଳ୍ପକୁ ଯୋଗାଉଥିଲେ। କିନ୍ତୁ କାଳକ୍ରମେ ଆଖୁ ଚାଷରୁ ଚାଷୀମାନେ ମୁହଁ ଫେରାଇଲେଣି। ଚାଷୀଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳୁନଥିବାରୁ ପୂର୍ବବର୍ଷ ଭଳି ଆଉ ଆଖୁ ଚାଷ କରୁନାହାନ୍ତି ଚାଷୀ। ଫଳରେ ହ୍ରାସ ପାଇଛି ଆଖୁ ପେଡ଼ା। ଆଖୁ ଚାଷ ଛାଡ଼ି ଧାନ ଚାଷକୁ ଆପଣାଇ ନେଇଛନ୍ତି ଚାଷୀ। ସେପଟେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆସିକା ଚିନି ଶିଳ୍ପର ପୁନରୁଦ୍ଧାର ପାଇଁ ଟାସ୍କଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ହାସ୍ୟାସ୍ପଦ ସହ ଆଖୁ ଚାଷୀଙ୍କୁ ଲଲିପପ୍ ଦେଖାଇଛନ୍ତି ବୋଲି କହିଛନ୍ତି ଚାଷୀ ନେତା। ଚାଷ ଆଜ୍ଞା କରୁଥିଲୁ ଯେ ବାରା ଖାଇଲା, ଭାଲୁ ଖାଇଲା, ଚିନି କାରଖାନା କିଛି ସହଯୋଗ କଲାନି। ସହଯୋଗ ନ କରିବାରୁ ଆମେ ଆଖୁ ଭାଙ୍ଗିଦେଲୁ। ଆଗକୁ ଯାହା କରୁ ମୁଗ ରାଶି ବୁଣିଲୁ। ସେ ଯୋଉ ଭାଙ୍ଗି ଦେଉଛୁ, ପଇସା ପତ୍ର ମଧ୍ୟ ଅସୁବିଧା ହେଉଛି। ପଇସା ଲୋନ୍ ଦେଲେ ମଧ୍ୟ ସେମାନେ ଆଖୁ ଦେଲା ବେଳକୁ 7-8 ମାସ କାଳ ରଖୁଛନ୍ତି, ଆମକୁ କଳନ୍ତର ସହିତ କାଟିଲେ। ଆମେ ଯେତେବେଳେ ଆଖୁ ଦେବୁ, ଆମକୁ ଆମ ଟଙ୍କାର କଳନ୍ତର ନାହିଁ। ଥିବା ବିଲକୁ ପ୍ଲଟ କରି ବିକିଲେଣି। ଆଉ ଟାସ୍କ ଫୋର୍ସ ଗଠନ କରି କ'ଣ କରିଦେବେ ସରକାର? ଟାସ୍କ ଫୋର୍ସର ଅର୍ଥ କ'ଣ? ସେମାନେ ଜନସାଧାରଣଙ୍କୁ କିଭଳି ଭାବରେ ଧୂଆଁବାଣ ମାରିବା ବ୍ୟତୀତ ଆଉ କିଛି ନାହିଁ। ଯେଉଁ ଟାସ୍କ ଫୋର୍ସ କହିବା ଅର୍ଥ ଲଲିପପ୍ ଦେବା ଅର୍ଥ, ବା ଲଲିପପ୍ ଭାଷା ଯାହା, ଟାସ୍କ ଫୋର୍ସ ଅର୍ଥ ତାହା। ପୂର୍ବ ସରକାର ଚିନି ଶିଳ୍ପର ଉନ୍ନତି ପାଇଁ ପାଖାପାଖି 30 କୋଟି ଟଙ୍କା ପ୍ରଦାନ କରିଥିଲେ, ଯାହାଫଳରେ ଚିନି ଶିଳ୍ପର ଅଗ୍ରଗତି ହୋଇପାରିଛି। ବର୍ତ୍ତମାନର ସରକାର ଚିନି ଶିଳ୍ପର ଅଗ୍ରଗତି ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରି ଟାସ୍କଫୋର୍ସ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତୀତ ଦିନରେ ଯେଉଁ ସରକାର ଥିଲେ, 2021-22 ଆର୍ଥିକ ବର୍ଷ ଏବଂ 2022-23 ଆର୍ଥିକ ବର୍ଷ ଭିତରେ ଏ କାରଖାନାକୁ 30 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଯେଉଁ କମିଟି ଗଠନ କରିଛନ୍ତି, ଆମେ ଶୁଣିବା ପାଇଁ ପାଇଲୁ ଏବଂ ଟିଭିରେ ଦେଖିବା ପାଇଁ ପାଇଲୁ। ଏବଂ ଯେଉଁ ଟାସ୍କ ଫୋର୍ସ କମିଟି ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ କାର୍ଯ୍ୟକାରୀ ନହେଲେ ଏଇ କମିଟିର କିଛି ମୂଲ୍ୟ ନାହିଁ। ଆସିକା ଚିନି ଶିଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଟାସ୍କଫୋର୍ସ ଗଠନ ପରେ ଏବେ ଆଖୁ ଚାଷୀଙ୍କ ପାଇଁ ଉପହାସ ପାଲଟିଛି। କାହିଁକି ନା ଆଖୁ ଚାଷୀମାନଙ୍କ ପାଇଁ କୌଣସି ଚିନି କଳ ପକ୍ଷରୁ ସୁବିଧା ମିଳୁନଥିବା ବେଳେ ଏବେ ଆଖୁ ଚାଷ ପ୍ରତି ଆଖୁ ଚାଷୀମାନେ ବିମୁଖ ହେଲେଣି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।